ଆଚ୍ଛା ଇଏ ତାହେଲେ ଚୋରି କରୁଛି ନାଇଁ, ହଉ କରୁ କରୁ। କିଛି ସମୟ ପରେ। ଆରେ ଶୁଣ ତ, ଇଆଡ଼େ ଇଆଡ଼େ ଆମ ଇଆଡ଼େ। ହଁ ହଁ ଆସୁଛି। କହୁନ କଣ କହୁଛ କୁହ? ନାଇଁରେ କିଛି ନାହିଁ, ଏମିତି ଏକା 100 ଟଙ୍କା ରଖିଥିଲି ପର୍ସରେ ମିଳିନି ତ ପଚାରୁଥିଲି ଆଉ। ନାଇଁ ତ ମୁଁ ଜାଣିନି ଶୁଣିନି, ଆଉ ତମ ପଇସା କିଏ ନେଲା ମୁଁ କେମିତି ଜାଣିଲି? କିଏ ନେଇଛି ନହେଲେ ଦେଖିଛୁ କି କହୁନୁ? ମୁଁ ଦେଖିନି ଭାଇ, ଆଖି ଛୁଇଁଲା ଭଳିଆ ସତ କହୁଛି ଭାଇ। କାଇଁ କଣ ହେଲା କି? ଟିକେ ଦରକାର ଥିଲା ତ, ତୋ ପାଖରେ ପଇସା ଅଛି କି? ଭାଇ ଦେଖି ନେଇଛି ନା କଣ ମୋ ପଇସା ନବାର? ନ ଦେଖିଲେ ତ ମତେ କେବେ ପଚାରିବନି। ହେ ଭଗବାନ ତମେ ମତେ ଆଜି ବଞ୍ଚେଇ ଦିଅ ପ୍ରଭୁ।